ପିଲାମାନଙ୍କୁ ଭଲ ପାଠ ପଢେଇଲା, ତାଙ୍କ ପାଇଁ ନୂଆ ନୂଆ ଡ୍ରେସ କିଣିଲା। ଏଇ ସବୁ ଦେଖିକି ତାର ଯୋଉ ବଡ ଭାଇଟା ଥିଲା, କଣ ତା ନାଁ ଥିଲା କିରେ? ହଁ, ମଣ୍ଟୁ, ରାଗିଗଲା। ହୁଁ? ଏ ଚିଣ୍ଟୁ ପାଖରେ ଏତେ ପଇସା କୋଉଠୁ ଆସିଲା? ସିଏ କ'ଣ ଦୋକାନ ଖୋଲିକି ବସିଛି? ଆଜିକାଲି କ'ଣ ସେ ଭଲ ଘରେ ରହୁଛି? ଆଜିକାଲି ସେ କ'ଣ ଭଲ ଖାଇବା ଖାଉଛି? ଯାଇକି ଦେଖିବାକୁ ପଡ଼ିବ। ଦିନେ ଚିଣ୍ଟୁ କଣ କରିଥିଲା? ରାତିରେ ଚକିରୁ ମିଠା ବାହାର କରିଥିଲା। ଆଉ ସିଏ କଣ କଲା? ମଣ୍ଟୁ ଯାଇକି ଝରକା ପଟୁ ଏମିତି ଦେଖିଲା। ହଁ, ଯାଦୁ ଚକି, ଏ ଚକି କଣ ଯାହା ମାଗୁଛି ସେୟା ଦଉଛି। ଓ, ଏଇଟା ହଉଛି କଥା। ମୋର ଏ ଘରଟା ବହୁତ ଛୋଟ ହେଇଯାଇଛି। ଆଚ୍ଛା ଆଚ୍ଛା, ଯାଉଛି, ଏ ଚକିକୁ ଚୋରି କରିକି ନେଇଯିବି ଆଉ ଦୂର ଜାଗାକୁ ପଳେଇବି, ମାନେ ସମୁଦ୍ର ଆର ପଟେ ପଳେଇବି ଆଉ ବିଲକୁଲ ଏପଟକୁ ଆସିବିନି। ସେଇଠି ବଡ଼ ଘର କରିକି ରହିବି। ଏହା କହିକି ସେ କଣ କଲା? ତା ପରଦିନ ରାତିରେ ଯେତେବେଳେ ଚିଣ୍ଟୁ ଆଉ ତା ଛୁଆମାନେ ଘୁଙ୍ଗୁଡ଼ି ମାରୁଥିଲେ, ମଣ୍ଟୁ କଣ କଲା? ତା ସ୍ତ୍ରୀ ପିଲା ଛୁଆଙ୍କୁ ଧରିକି ଆସିକି ଚିଣ୍ଟୁ ଘରୁ ଚୁପଚାପ ଚକିଟାକୁ ଧରିଲା ମୁଣ୍ଡରେ। ଧୀରେ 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 କଣ ହେଲା? କଣ ହେଲା? ପଳେଇଲା। ହଁ, ଯାଇକି ଜଲ୍ଦି ଚାଲ, ଜଲ୍ଦି ଚାଲ, ଗୋଟେ ଡଙ୍ଗାରେ ବସିକି ସମୁଦ୍ର ଭିତରେ ହଁ ହେଇୟା ହେଇୟା ହୋ, ହେଇୟା ହେଇୟା ହୋ, ହଁ, ପଳେଇଲା। ଅଧା ରାସ୍ତାରେ ହଁ, ତା ସ୍ତ୍ରୀ, ହଇୟ, ତମେ କଣ କହୁଛ? ନା ପଇସା ରୋଜଗାର କରିବ, ପଇସା ରୋଜଗାର କରିବ, ନା ଚକି ଖଣ୍ଡିକ ଧରିକି କୁଆଡେ ଆସିଛ? ନା କି ଚକି ଏଟା? ଓହୋ, ରୁହ, ଏଇଟା ହଉଛି ଏମିତି ସେମିତି ଚକି ନୁହଁ, ଏଇଟା ହଉଛି ଯାଦୁ ବାଲା ଚକି। କି ଯାଦୁ? ଆଜିକାଲି କଣ ଯାଦୁ ବାଦୁ ଅଛି? ଆ, ତମ ସାଙ୍ଗରେ ମୁଁ କାହିଁକି ଆସିଲି? ଏ, ଆମ କହିଲେ ଛାଡ଼ି ଦେଇଥାନ୍ତା ଘରେ। ଆ, ତମେ ତମ ସାଙ୍ଗରେ ମାନେ ନା ନା, ତମେ ଗୋଟେ କାମ କଲ। ଏବେ ଦେଖ, ଚକିରୁ ଚକିରୁ ସତରେ ବାହାରୁଛି କି ନାହିଁ। ଓହୋ, ତମକୁ ସବୁ ଜିନିଷ ଏବେ ହିଁ ଦରକାର। ହଁ, ହଉ ହଉ, ଦେଖ। ସମୁଦ୍ରଟା ପାରି ହେଇସାରେ। ନାଇଁ ନାଇଁ ନାଇଁ, ଆମକୁ ଏବେ ହିଁ ଦରକାର। ଯଦି ଚକିରେ କିଛି ନ ବାହାରିବ, ଏବେ ହିଁ ଘରକୁ ଯିବା। ଓହୋ, ସ୍ତ୍ରୀ କଣ ହଉଛି? ହଉ ହଉ, ଦେଖ। ସେ କଣ କଲା? ଚକି କହିଲା, କଣ ଦରକାର କୁହ? କଣ ଦରକାର? କଣ ଏତେ ଖାଇବା ପାଇଁ, ସବୁ ଖାଇ ପିଇକି ତ ଆସିଛନ୍ତି। ହଉ, ଟିକେ ଲୁଣ ଦିଅ, ଲୁଣ ମାଗ, ଦେଖିବା ଚକି ଦେଇପାରୁଛୁ କି ନାହିଁ। ଚକି, ଚକି, ଲୁଣ ଦେ। କଣ କଲା ଚକି? ଧୀରେ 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 ଜୋରେ ବୋଲିକି କଣ ବାହାର କଲା? ଲୁଣ। ଆ, ଦେଖିଲେ, ଦେଖିଲେ ନା, ଦେଖିଲେ ତ ଚକିରେ କେମିତି ଲୁଣ ବାହାରିଛି? ମୁଁ ତମକୁ କହୁଥିଲି, ତମକୁ ଖାଲି ଏବେ ଦରକାର। ହଉ ଦେଖ, ହଉ ଏବେ ଛାଡ଼। ତମେ ତମେ ଏବେ ମୋ ସାଙ୍ଗରେ ଯିବ? ହଁ ହଁ, ଆମେ ଯିବୁ। ଏବେ ଚକି କୁହ ବନ୍ଦ କରିଦବ। ଚକି, ଚକି, ଆଉ ଲୁଣ ଦରକାର ନାହିଁ। ଚକିକୁ ବଡ ପାତ୍ର ଗୋଟେ ଅର୍ଡର ଦେଲା। ଚକି ରହିଲା କି? ରହିଲା କି ନା? କାରଣ ସେ ତ ଯୋଉ ରୁମାଲଟା ଘରେ ଛାଡ଼ି ଦେଇକି ଆସିଥିଲା, ସେ ରୁମାଲ କଥା ତାକୁ ଆଉ ଜଣା ନାହିଁ। ତରତର ତରତରେ ଚକି ଧରିକି ପଳେଇ ଆସିଲା। ବାସ୍, ସମୁଦ୍ର ମଝିରେ ଚକି ଖାଲି ବୁଲିଲା, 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 ଲୁଣ ବାହାର କଲା, ବାହାର କଲା, ବାହାର କଲା ଆଉ ଡଙ୍ଗାଟା ପୁରା ଏକଦମ ଲୁଣରେ ଫୁଲ ହେଇଗଲା। ଆଉ ସେମାନେ, ଲୋ ମରିଯିବା, ଆମେ ମରିଯିବା, ମରିଯିବା, ଏ ଚକିକି ବନ୍ଦ କର, ଚକିକି ବନ୍ଦ କର। କଥାଟା ଚକିଟା ସୁଦ୍ଧା ଆଉ ସମୁଦ୍ରରେ ପକେଇ ଦେଇଥାନ୍ତା। ନାଇଁ, ସେଠି ତା ମୁଣ୍ଡରେ ବୁଦ୍ଧି ନାହିଁ। ହଉ, ଚକି ତ ସେ ପକେଇଲାନି। ସେ ସବୁ ଯାକ ଚକି ଲୁଣ ଯେମିତି ପୁରା ଫୁଲ ହେଇଗଲା ଡଙ୍ଗାଟାରେ, ଧୀରେ ଧୀରେ ଡଙ୍ଗା କଣ ହେଲା? ବୁଡ଼ିବାକୁ ଲାଗିଲା। ବୁଡ଼ିଗଲାନି, ମରିଗଲୁ, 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 ଏ ରକ୍ଷା କର ଭଗବାନ, ରକ୍ଷା କର, ଏ ଚକି ବନ୍ଦ କରେ, ବନ୍ଦ କରେ, ବନ୍ଦ କରେ। ନାଇଁ, ଚକି ଆଉ ଲୁଣ ଦେବା ବନ୍ଦ କଲାନି। ଧୀରେ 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 ଡଙ୍ଗା କଣ ହେଲା? ସମୁଦ୍ର ଭିତରକୁ ପଳେଇଲା। ଏ ଗଧଟା, ଏ ଲୁଣ ବଦଳରେ ଚିନି ଟିକେ ମାଗିଥାନ୍ତା, ସମୁଦ୍ର ପାଣି ମିଠା ହେଇଥାନ୍ତା କି ନାଇଁ? ତା ମୁଣ୍ଡରେ ସେତିକି ବୁଦ୍ଧି ନାହିଁ ନା ଚକିଟାକୁ ପକେଇଲା ସମୁଦ୍ରରେ, ନା ଟିକେ ଚିନି ହେଲେ ମାଗିଥାନ୍ତା। ଓହୋ, ଅଲଣା ଲୋକଟା, ସବୁବେଳେ ଲୁଣ ମାଗିଲା। ସେଇଠୁ କଣ ହେଲା? ଚକି ସାଙ୍ଗରେ ତାଙ୍କର ତା ସ୍ତ୍ରୀ ପିଲା ଛୁଆ ସବୁ କୋଉଠି ପଳେଇଲେ? ସମୁଦ୍ର ଭିତରେ। ଆଉ ଜାଣିଛ ପିଲାମାନେ, ସମୁଦ୍ର ଭିତରେ ଚକି ଏବେ ବି ପିସିଂ ଆଣ୍ଡ ପିସିଂ ଆଣ୍ଡ ପିସିଂ, ମାନେ ନା, ମୁଁ ବି ଯାଇନି, କେହି ବି ଯାଇନାହାନ୍ତି। ଆଉ ସମୁଦ୍ର ଭିତରେ ଚକି ଏମିତି ବୁଲୁଛି, ଆଜି ପର୍ଯ୍ୟନ୍ତ ବି ବୁଲୁଛି। ଆଉ ସମୁଦ୍ର ପାଣି କଣ ଲୁଣିଆ ହେଉଛି। ହେଲା, କଣ କରିବା? ଅତି ଲୋଭରୁ ସମୁଦ୍ର ପାଣି ଲୁଣିଆ। ପୁରା ଗଧ ହବାରୁ ବି ସମୁଦ୍ର ପାଣି ବି ଲୁଣିଆ। ଆରେ, ଟିକେ ବୁଦ୍ଧି ଥାନ୍ତା, ମିଠା ଟିକେ ଚିନି ମାଗିଥାନ୍ତା, କେତେ ବଢିଆ ହେଇଥାନ୍ତା, ହଁ କି ନାଇଁ? କାହାଣୀ ମୋର ଏଇଠି ସରିଲା।